ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆସିଛି ଆପଣମାନଙ୍କ ଅଲକା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ଏଇଟା ଦେଖିକି ଷ୍ଟାର୍ଟିଂରୁ ଆପଣ ଭାବୁଥିବେ କ'ଣ ଏମିତି ସବୁ ହେଉଛନ୍ତି। ଆକ୍ଚୁଆଲି ବହୁତ ମଜା ହେଇଥିଲା ଆଜି। ତ ମୋ ପୁତୁରା ଆସିଥିଲା, ତା ସହିତ ମୁଁ ରିଲ୍ସ ବନାଉଥିଲି ଆଉ କେତେ ମଜା କରିଥିଲି। ତ ଆସନ୍ତୁ, ଭିଡ଼ିଓ ଟିକେ ଦେଖିବା। ତ ଫ୍ରେଣ୍ଡସ୍, ଆଜି ଆସିଥିଲା ଆକ୍ଚୁଆଲି ମୋ ଭାଇ। ତ ବଡ଼ ଭାଇ ଆସିଥିଲା, ତା ସହିତ ଆସିଥିଲା ମୋ ପୁତୁରା। ଏଇଟା ପୁରା ସଣ୍ଡେ ଆଉ ସଣ୍ଡେ ମର୍ଣ୍ଣିଂରୁ ପ୍ରବଳ କାମ। ତା ସହିତ ଯେହେତୁ ମୋ ଭାଇ ଆସିଥିଲା, ସେଥିପାଇଁ ମୁଁ ଟିକେ ତା ପାଇଁ ଚିକେନ୍ କରିଥିଲି ଆଉ ମାଛ ଭାଜିବି। ଏଇ ମାଛଟା ତ ସେ କେବେ ବି ଖାଏନି। ଆଉ ତା ପାଇଁ କରିବି ଏଠି ଟିକେ ଭାଜି। ଭାଜି ପାଇଁ ମୁଁ ଏଠି ବାଇଗଣ, ଟମାଟୋ, କଲରା, ପୋଟଳ, ଆଳୁ ଏସବୁକୁ କାଟିକି ଟିକେ ବେସନ ଆଉ ଟିକେ କର୍ଣ୍ଣଫ୍ଲୋର୍, ଧଳା ରାଶି, ଲୁଣ ସବୁ ପକାଇକି ଗୋଳେଇକି ରଖିଦେଇଥିଲି। ଆଉ ଏଠି ବସେଇଥିଲି ଅରୁଆ ଭାତ, କାରଣ ମୋ ଭାଇକି ଅରୁଆ ଭାତ ବହୁତ ଭଲ ଲାଗେ ଉଷୁନା ଭାତ ଅପେକ୍ଷା। ଆଉ ସେଥିପାଇଁ ମୁଁ ଆଜି ଅରୁଆ ଭାତ ରାନ୍ଧିଥିଲି। ଆକ୍ଚୁଆଲି ସିଏ ପୁରା ସାବିତ୍ରୀରେ ଆସିଥିଲା, କିନ୍ତୁ ଯେହେତୁ ସନ୍ଧ୍ୟାବେଳେ ଆମେ ଅଫିସରୁ ଆସିଲା ପରେ ଆସିଥିଲା ଆଉ ସେ ଏମିତି କିଛି ଖାଇପାରିନଥିଲା, ପଳେଇଥିଲା। ମୋ ମନ ଦୁଃଖ ହେଇଥିଲା। ସେଥିପାଇଁ ମୁଁ ତାକୁ ଡାକିଥିଲି ଖାଇବାକୁ ସଣ୍ଡେରେ ଆଉ ସିଏ ଆଜି ହିଁ ଆସିଥିଲା। ଆସିକି କ'ଣ ଶଳା ଭେଣେଇ ସବୁ ଟିକେ ଟିକେ କାମ କରୁଛନ୍ତି। ଆଉ ଏଠି ଆମେ, ମୋ ପୁତୁରା, ମୁଁ, ମୋ ପୁଅ ସବୁ ଏପଟେ କାମ କରୁଛୁ, ତା ସହିତ ମଜା। ଆକ୍ଚୁଆଲି ମୋ ପୁତୁରା ବଢ଼ିଆ ରିଲ୍ସ ବନାଏ ଫ୍ରେଣ୍ଡ। ସେତେ ଛୋଟ ପିଲା ହେଲେ ବି ବଢ଼ିଆ ବନାଏ। ଆଉ ତାର ଇଚ୍ଛା ଥିଲା ମୋ ସହିତ ଚାରି ପାଞ୍ଚଟା ରିଲ୍ସ ବନେଇବାକୁ, କିନ୍ତୁ ମୁଁ ଖାଲି ହସିଲି, ମୁଁ କିଛି ବି କରିପାରିଲିନି। ସେଥିପାଇଁ ତା ମନ ଭାରି ଦୁଃଖ। ତ ସେ ଯାହା ବି ହଉ, ବହୁତ ମଜା ହେଇଥିଲା। ବହୁତ ଖାଇବା ପିଇବା, ରୋଷେଇ ହେଇଥିଲା। ତା ସହିତ ରୋଷେଇ, ତା ସହିତ ମଜା ମସ୍ତି ଏମିତି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଆମେ ଲଞ୍ଚ କରିଥିଲୁ। ଆଉ ତାପରେ ଯେମିତି ଟିକେ ବର୍ଷା ଆସିଯାଇଥିଲା 3ଟା ବେଳକୁ, ଆଉ ତାପରେ ଆମର ଷ୍ଟାର୍ଟ ହେଇଥିଲା ମଜା। ଏଠି ମୋର ଚିକେନ୍ ପୁରା ଫୁଟୁଛି, ପୁରାପୁରି ରେଡ଼ି। ତାପରେ ମୁଁ କରିବି ଭାଜି ଆଉ କରିବି ମାଛ ଭଜା କରିବି, ତା ସହିତ ପାମ୍ପଡ଼ ବି କରିବି, ସାଲାଡ଼ ବି କରିବି। ତ ସବୁ ତ ଚିକେନ୍ ତରକାରୀ ବି ମୁଁ ଆପଣଙ୍କୁ ଆଉ ଥରେ ଡିଟେଲ୍ସରେ ଦେଖେଇଥିଲି, ସେଥିପାଇଁ ଆଉ ଏତେ ଆଜି ଡିଟେଲ୍ସରେ ଦେଖେଇନି। ତ ଖାଲି କ'ଣ କ'ଣ ଖାଇଥିଲୁ ମୁଁ ତା'ର ଭିଡ଼ିଓ କରିଦେଇଛି। ଆପଣମାନେ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ପ୍ଲିଜ୍ ଭିଡ଼ିଓ ଟିକେ ଦେଖିବେ ଆଉ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଏଠି ମୋର ଚିକେନ୍ ପୁରା ରେଡ଼ି। ଆଉ ସେଥିରେ ମୁଁ ପକାଇଦେଲି ଟିକେ ଧନିଆ ଆଉ ଟିକେ ଗରମ ମସଲା, କାରଣ ଧନିଆ ପତ୍ରଟା ଆମିଷରେ ପଡ଼ିଲେ ଟିକେ ତା'ର ବାସ୍ନା ଅଲଗା ଲାଗେ। ଆଉ ଏଠି ଆଜି ମୁଁ କଷା ବି କରିନି, ଟିକେ ଝୋଳ କରିଛି, କାରଣ ମୋ ଭାଇକୁ ଝୋଳ ହିଁ ଭଲ। ଆଉ ଚିକେନକୁ ମୁଁ ଘୋଡ଼େଇକି କରିଦେଲି ବନ୍ଦ, କାରଣ ସେ ପୁରାପୁରି ହେଇଗଲାଣି ଆଉ ଟିକେ ଝୋଳ ମରିଯିବ, ସେଥିପାଇଁ ତାକୁ ଟିକେ ସିମ୍ରେ ବସେଇଦେଲି। ଏଠି ମୁଁ ଭାଜିବି ମାଛ ଭଜା। ଏଇଟା ଆମର ଆସିଥିଲା ଖାରପାଣିଆ ମାଛ, ଯେଉଁଟା କୁହନ୍ତି ଲୁଣି ମାଛ। ସେଥିପାଇଁ ମୁଁ କଡ଼େଇ ପୁରାପୁରି ତତେଇଥିଲି ଆଉ ସେଥିରେ ପକାଇଥିଲି ତେଲ। ତେଲ ପୁରାପୁରି ଗରମ ହେଲା ପରେ ସେଥିରେ ପକାଇଥିଲି ମାଛ। ମାଛଟାକୁ ଟୋଟାଲି ଲୁଣ ହଳଦୀ ଗୋଳେଇକି, ବଛା ହେଇକି, ପୁରା ସଫା ହେଇକି, ଲୁଣ ହଳଦୀ ଗୋଳେଇକି ମୁଁ ରଖିଦେଇଥିଲି। ଆଉ କଡ଼େଇ ପୁରା ଭଲ ଭାବେ ଯଦି ନ ତାତିବ, ମାଛ ଜମା ବି ଉଠିବନି ଆଉ ମାଛ ପୁରା ଭାଙ୍ଗିଯିବ। ସେଥିପାଇଁ ଯେତେବେଳେ ବି ଆପଣମାନେ ମାଛ ଭାଜିବେ, ପୁରାପୁରି କଡ଼େଇକୁ ତତେଇକି, ତାପରେ ତେଲ ପକାଇକି, ତେଲ ଗରମ ହେଲା ପରେ ମାଛ ଭାଜିବେ। ଆଉ ଏଠି ଦେଖନ୍ତୁ, ବଢ଼ିଆ କି ମାଛ ଭଜା ମୋର ଷ୍ଟାର୍ଟ ହେଇଗଲାଣି। ସିଆଡ଼େ ମୋ ପୁଅ କହୁଛି, "ମାଛ ଖଣ୍ଡେ ଦେଲ।" ଖାଇପାରିବନି ମାଛ। ଏ ମାଛର ଟିକେ କଣ୍ଟା, ଛୋଟ ଛୁଆଙ୍କୁ ଭାରି ପ୍ରୋବ୍ଲେମ୍ ହୁଏ ମାଛ ଖାଇବାକୁ। କିନ୍ତୁ ମୋ ପୁଅ ସବୁ ମାଛ ଖାଇଦେବ ଆଉ ଖାଲି ପଛରେ ଥାଇ କହୁଛି, "ମାମା, ଖଣ୍ଡେ ଦେଲ, ମାମା, ଟିକେ ଚିକେନ୍ ଦେଲ।" ତ ଏମିତି ଛୋଟ ପିଲା, ଆଉ କ'ଣ କରିବା? ଆଉ ଯେହେତୁ ମୋ ହଜବେଣ୍ଡ ଆଉ ମୋ ଭାଇ ଟିକେ ଖରାରେ କାମ କଲେଣି, ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ ବନେଇବି ଲେମ୍ବୁ। ଆଉ ଲେମ୍ବୁ, ଲୁଣ ଆଉ ଚିନି ଆଉ ଆଇସ୍ ପାଣି ଏତକ ଦେଇକି ମୁଁ ତା ପାଇଁଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଟିକେ ସରବତ ବନେଇବି। ତା ସହିତ ପିଲା ଦୁଇଟା ଯାହା ବି କଲେ ଖାଲି କହୁଛନ୍ତି, "ଆମକୁ ଟିକେ ଦିଅ।" ପାଣି କଲେ ତାକୁ ଟିକେ କହୁଛନ୍ତି, "ଆମକୁ ଟିକେ ଦିଅ ପିଇବା, ତ ଆମେ ଟିକେ ପିଇଦେବୁ, ଆମକୁ ଗରମ ହେଲାଣି।" ଚିକେନ୍ କଲେ ନା, "ଚିକେନ୍ ହେଲାଣି, ଟିକେ ଜଲ୍ଦି ଦେଲ।" ଖାଲି ଦିଅ। ଆଉ ଛୋଟ ଛୁଆ ସେମିତି ଘରେ ଥିଲେ, ଆକ୍ଚୁଆଲି ଆମେ ସବୁବେଳେ ଘରେ ଏକା ରହିଯାଉଛୁ। ଖାଲି ମୋ ହଜବେଣ୍ଡ, ମୁଁ, ମୋ ପୁଅ, ଆଉ କେହି ନାହାନ୍ତି ଆମ ଘରେ। ଆଉ ଯିଏ ଘରକୁ ଆସିଲେ ଟିକେ ଖୁସି ଲାଗେ ଆଉ ଭଲ ଲାଗେ, ଟିକେ ଗହଳି ଲାଗେ। ତ ଏପଟ ସେପଟ ହେଇକି ଏଇଟା ବନା ହେଉଛି ପୁରା ଲେମ୍ବୁ ପାଣି। ବହୁତ ଏନର୍ଜି ମିଳେ। ଆଉ ଗରମରେ ଯିଏ କାମ କରୁଥିବେ, ତାଙ୍କ ପାଇଁ ତ ଏଇଟା ପୁରା ରାମବାଣ, ପୁରା ବଢ଼ିଆ। ଆଉ ପିଇଦେଲେ ଟିକେ ଏନର୍ଜି ମିଳିବ, ଆଉ କ'ଣ? ତ ତ ଶଳା ଭେଣେଇ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ଏଥିରୁ ମୁଁ ଗ୍ଲାସ୍ ଗ୍ଲାସ୍ ପୁରା ଦେଇଦେବି। ଚିନିଟା ଟିକେ ମିକ୍ସ ହେବା ଯାଏଁ ୱେଟ୍ କଲି ଆଉ ତାପରେ ନେଇକି ଗୋଟେ ଗୋଟେ ଗ୍ଲାସ୍ ଧରେଇଲି, କାରଣ ଏପଟେ ଛୁଆଙ୍କୁ ବି ଦେବାର ଥିଲା ଆଉ ଖାଇବା ଟାଇମ୍ ବି ହେଇଯାଇଥିଲା ପାଖାପାଖି 1। ସେଥିପାଇଁ ବେଶୀ କିଛି ନ କରିକି ସାଙ୍ଗେ ସାଙ୍ଗେ ଆମେ ଖାଇବାକୁ ଯାଇଥିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଲେମ୍ବୁ ପାଣି ପୁରାପୁରି ରେଡ଼ି ଆଉ ହବିଙ୍କୁ ଦିଆହେବ, ହଁ, ଭାଇକି ବି ଦିଆହେବ। ତ ଆପଣମାନେ ମୋ ଭିଡ଼ିଓ, ମାନେ ଆପଣମାନଙ୍କୁ ମୁଁ ପୁରା ଅନ୍ତରଙ୍ଗରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କ ସହାୟତା ଯୋଗୁଁ, ଆପଣମାନଙ୍କ ସପୋର୍ଟ ଯୋଗୁଁ ମୋ ଚ୍ୟାନେଲ୍ ପୁରାପୁରି 700 ଛୁଇଁବାକୁ ବସିଛି। ଆଉ ମେ ବି ଏଇ ଭିଡ଼ିଓ ଆସିଲା ବେଳକୁ 700 ହେଇଯାଇଥିବ ଭଗବାନଙ୍କ ଦୟାରୁ। ତ ଆପଣମାନଙ୍କ, କେବଳ ଆପଣମାନଙ୍କ ଯୋଗୁଁ, ମୋ ୱାଇଟି ପରିବାର ଯୋଗୁଁ, କେବଳ ଆପଣମାନଙ୍କ ଯୋଗୁଁ। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। କିନ୍ତୁ ଯେହେତୁ ଟିକିଏ ମୋତେ ସମୟର ଅଭାବ ରହୁଛି, ସେଥିପାଇଁ ମୁଁ ଡେଲି ତ ଭିଡ଼ିଓ ପକାଉଛି, କିନ୍ତୁ ଗୋଟେ ଦିନ ଛଡ଼ା ଗୋଟେ ଦିନ ଲଙ୍ଗ୍ ଭିଡ଼ିଓ ପକାଉଛି ଆଉ ପ୍ରତ୍ୟେକ ଦିନ ସର୍ଟ ଭିଡ଼ିଓ ପକାଉଛି। ତ ଆପଣମାନେ ଯଦି ସର୍ଟ ଭିଡ଼ିଓ ମୋର ଦେଖୁନାହାନ୍ତି କି ନୋଟିଫିକେସନ୍ ଯାଉନି, ମୋ ଚ୍ୟାନେଲ୍କୁ ଯାଇକି ଆପଣମାନେ ଏନ୍ଜୟ କରିପାରିବେ। ମୁଁ ଦିନକୁ ଦୁଇରୁ ତିନିଟା ସର୍ଟ ଭିଡ଼ିଓ ବି ସେୟାର କରେ। ତ ଆପଣମାନେ ପ୍ଲିଜ୍ ଦେଖିବେ ଆଉ ମୋତେ ଟିକେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଦେଖନ୍ତୁ, ଲଞ୍ଚରେ ବସି ପଡ଼ିଲେଣି ହଜବେଣ୍ଡଙ୍କର, ତାଙ୍କ ପୁଅର, ମାନେ ମୋ ପୁଅର ଆଉ ସିଏ ବାପ ପୁଅ ଯାକ ଖାଇବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଜଣାଇବେ। ଆଜି ପାଇଁ ଏତିକି। Thank you.